ନାମ ଅଲିଭା ନାୟକ, ବାପାଙ୍କ ନାମ ବାବାଜୀ ଚରଣ ନାୟକ, ମାଆଙ୍କ ନାମ କେତକୀ ନାୟକ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ ଛୋଟବେଳୁ ମାମୁ ଘରେ ରହି ପାଠ ପଢ଼ୁଛି, କାରଣ ମୋ ବାପା ମଦ ସେବନ ପାନ କରନ୍ତି, ତେଣୁ ଆମ ଘରେ ଟିକେ ଝଗଡ଼ା, ବାପା ଟିକେ ଘରେ ଝଗଡ଼ା କରନ୍ତି, ତେଣୁକରି ପିଲାମାନେ କେମିତି ପାଠ ପଢ଼ିବେ, ତେଣୁକରି ମୋ ମାମୁ ଘରେ ଆମକୁ ଭାଇ ଭଉଣୀକୁ ଦୁଇ ଜଣଙ୍କୁ ଛୋଟରୁ ହିଁ ଛାଡ଼ିଛନ୍ତି। ମୁଁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗାଁ ସ୍କୁଲ ମାମୁ ଘରେ ପାଠ ପଢ଼ିଲି। ମୁଁ ପାଠ ପ୍ରତି ଏତେ ଟିକେ ଧ୍ୟାନ ଦେଇନଥିଲି। ସ୍କୁଲ ଯାଏ, ଖାଇବା ଛୁଟି ବେଳେ ପୋଖରୀ ଯାଇକି ଖେଳେ। ଯେତେବେଳେ ମୋ ମା ଜାଣିଲେ ଯେ ମାମୁର ପୁଅ ଭୁବନେଶ୍ୱର କି ସ୍କୁଲରେ ପାଠ ପଢୁଛି, ସେତେବେଳେ ମୋ ମା ମୋତେ ଭୁବନେଶ୍ୱରରେ ପାଠ ପଢିବା ପାଇଁ ଇଚ୍ଛା କଲେ। 2011 ମସିହାରେ ମୁଁ ଏଠି ଜଏନ୍ କଲି। ଧୀରେ ଧୀରେ ସମସ୍ତଙ୍କ ସହିତ ମିଶିଲି। ଆଉ ପ୍ରଥମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ବାର୍ଷିକ ପରୀକ୍ଷାରେ। ମୋ ସାଙ୍ଗ ଜଣେ ଗଣେଶ୍ୱରୀ, ସେ ଭୋକେସନାଲ ଡ୍ରଇଂ ଚିତ୍ର ଶିଖିବା ପାଇଁ ଯାଏ, ଆଉ ସେ ମୋତେ କହିଲା କି ଚାଲ ଆମେ ଚିତ୍ର ଶିଖିବା ପାଇଁ ଯିବା। ମୁଁ ଦ୍ୱିତୀୟ କ୍ଲାସ୍ରୁ ଯାଉଥିଲି, ଷଷ୍ଠ କ୍ଲାସ୍ ଠାରୁ ମୁଁ ଚିତ୍ର ପ୍ରତି ଟିକେ ଧ୍ୟାନ ଦେଲି। ଚିତ୍ର ପ୍ରତି ଯେତେବେଳେ ମୁଁ ଅଧିକ କିଛି ଜାଣିଲି, ଚିତ୍ର ଶିଖିଲି, ସେବେଠାରୁ ସାର୍ ବି ମୋତେ କହିଲେ ତୋର ଭଲ ହେଉଛି, ତୁ ଆସେ ଶିଖିବୁ ପ୍ରତିଦିନ। ଷଷ୍ଠ କ୍ଲାସ୍ରେ ପାର୍ଟିସିପେଟ୍ ସାର୍ଟିଫିକେଟ୍ ପାଇଥିଲି। ସପ୍ତମରେ ସେକେଣ୍ଡ ସ୍ଥାନ ଅଧିକାର କରିଥିଲି ଆଉ ସାର୍ଟିଫିକେଟ୍ ପାଇଥିଲି। ନବମରେ ଚାରିଟା ପ୍ରାଇଜ୍ ସାର୍ଟିଫିକେଟ୍ ପାଇଛି। ଯଦି ମୋତେ ମୋ ମା ଏଇ ସ୍କୁଲରେ ଆଣିକି ପଢ଼େଇ ନଥାନ୍ତେ, ତାହେଲେ ମୁଁ ଏବେ ଗାଁରେ ଥିଲେ ବୋଧେ କିଛି କରିନଥାନ୍ତି, କେବଳ ପାଠ ଛଡ଼ା ଆଉ କିଛି ଜାଣିନଥାନ୍ତି। ମୋର ଇଚ୍ଛା ତ ମୁଁ ଜଣେ ଆର୍ଟିଷ୍ଟ ହେବି ବଡ଼ ହେଲେ। ତା ସହିତ ମୁଁ ଇଚ୍ଛା ପ୍ରକାଶ କରୁଛି ଯେ ବଡ଼ ହେଲା ପରେ ସାମନ୍ତ ସାର୍ଙ୍କର ଫଟୋ ଚିତ୍ର ପୁରା ସେମିତି ଗୋଟେ କରିକି ସାମନ୍ତ ସାର୍ଙ୍କୁ ଦେଇପାରିବି।